ଓଡ଼ିଶାର ଯେଉଁ ପୂର୍ବ ଗୌରବ ଶିକ୍ଷାକୁ ନେଇକି ଅଛି, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଅଞ୍ଚଳର ଯେଉଁ ରାଣୀପୁର ଝରିଆଲ ଅଛି, ସେଠି ବି ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ କେତେ ଶହ ବର୍ଷ, କେତେ ହଜାର ବର୍ଷ ପୂର୍ବରୁ ସ୍ଥାପିତ ହେଇଥିଲା। ସତ୍ୟବାଦୀର ବନ ବିଦ୍ୟାଳୟ ମୁକ୍ତି ସଂଗ୍ରାମ ସମୟରେ ଓଡ଼ିଆ ଜାତୀୟତାବାଦକୁ ଶୀର୍ଷକୁ ନେବାର ଗୋଟେ ଏନ୍ତୁଡ଼ିଶାଳ ଥିଲା। ବନ୍ଧୁଗଣ, ମୁଁ ରାଜ୍ୟର ଉଚ୍ଚଶିକ୍ଷାର ଦାୟିତ୍ୱ ନେଲା ପରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁଭଳି ଭାବରେ ସିଏ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ମାଧ୍ୟମରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ ଗୁଡ଼ିକୁ ଅର୍ଥ ଅନୁଦାନର ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ, ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଠାରୁ ଆରମ୍ଭ କରି ଅନେକ ଏମ୍ଓୟୁ, ଅନେକ ଯୋଜନା ୟା ଭିତରେ ବାସ୍ତବର ରୂପ ନେଇଛି। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ପୂର୍ବୋଦୟ ଏ ଓଡ଼ିଶାରୁ ହେବ ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଶିକ୍ଷାର ସୂର୍ଯ୍ୟୋଦୟରୁ ହିଁ ଓଡ଼ିଶାର ବିକାଶର ପୂର୍ବୋଦୟ ଘଟିବ।